Welcome to Study Competition. ମୁଁ ଭୈରବ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପୁଣି ଜାଣିବା କେତୋଟି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନର ଉତ୍ତର, ଯାହା OTET, CTET, OSSTET, JT recruitment, TGT ରିକ୍ରୁଟମେଣ୍ଟରେ ଆସିବ। ତ ଡେରି କାହିଁକି, ଆସ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆମେ କହି ରଖୁଛୁ ଯେ ଯଦି ଆପଣ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମର ପ୍ରଥମ ପ୍ରଶ୍ନଟି ହେଲା, ସଂସଦର ମିଳିତ ଅଧିବେଶନରେ କିଏ ଅଧ୍ୟକ୍ଷତା କରନ୍ତି? ଅପସନ୍ ଏ, ଉପରାଷ୍ଟ୍ରପତି। ଅପସନ୍ ବି, ରାଷ୍ଟ୍ରପତି। ଅପସନ୍ ସି, ଲୋକସଭାର ବାଚସ୍ପତି। ଅପସନ୍ ଡି, ପ୍ରଧାନମନ୍ତ୍ରୀ। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ସି, ଲୋକସଭାର ବାଚସ୍ପତି। ଆମର ଦ୍ୱିତୀୟ ପ୍ରଶ୍ନଟି ହେଲା, ରାଜ୍ୟସଭାର ସଭ୍ୟମାନେ କେତେ ବର୍ଷ ପାଇଁ ନିର୍ବାଚିତ ହୁଅନ୍ତି? ଅପସନ୍ ଏ, 5 ବର୍ଷ। ଅପସନ୍ ବି, 6 ବର୍ଷ। ଅପସନ୍ ସି, 7 ବର୍ଷ। ଅପସନ୍ ଡି, 4 ବର୍ଷ। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ବି, 6 ବର୍ଷ। ଆମର 3 ନମ୍ବର ପ୍ରଶ୍ନଟି ହେଲା, ଭାରତର ମୁଖ୍ୟ ନିର୍ବାଚନ ଆୟୋଗଙ୍କୁ କିଏ ନିଯୁକ୍ତି ଦିଅନ୍ତି? ଏ, ରାଷ୍ଟ୍ରପତି। ବି, ଉପରାଷ୍ଟ୍ରପତି। ସି, ପାର୍ଲାମେଣ୍ଟ। ଡି, ପ୍ରଧାନମନ୍ତ୍ରୀ। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ଏ, ରାଷ୍ଟ୍ରପତି। ଆମର 4 ନମ୍ବର ପ୍ରଶ୍ନଟି ହେଲା, ସମ୍ବିଧାନର ସବିଶେଷ ବ୍ୟାଖ୍ୟାକାରୀ କିଏ? Option A, parliament. Option B, ରାଷ୍ଟ୍ରପତି। ଅପସନ୍ ସି, ସର୍ବୋଚ୍ଚ ନ୍ୟାୟାଳୟ। ଅପସନ୍ ଡି, ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ସି, ସର୍ବୋଚ୍ଚ ନ୍ୟାୟାଳୟ। ଆମର 5 ନମ୍ବର ପ୍ରଶ୍ନଟି ହେଲା, ରାଷ୍ଟ୍ରପତିଙ୍କ ବହିଷ୍କାର ପାଇଁ ମହାଭିଯୋଗ ପ୍ରସ୍ତାବ ପ୍ରଥମେ ସଂସଦର କେଉଁ ଗୃହରେ ଆଗତ କରାଯାଇପାରିବ? Option A, Rajya Sabha. Option B, Lok Sabha. Option C, ଉଭୟ ଗୃହ। ଅପସନ୍ ଡି, କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ସି, ଉଭୟ ଗୃହ। ଆମର 6 ନମ୍ବର ପ୍ରଶ୍ନଟି ହେଲା, ଲୋକସଭାର ଦୁଇଟି ଅଧିବେଶନ ମଧ୍ୟରେ ସର୍ବାଧିକ କେତେ ସମୟ ବ୍ୟବଧାନ ରହିବା ଆବଶ୍ୟକ? ଅପସନ୍ ଏ, 6 ମାସ। ଅପସନ୍ ବି, 3 ମାସ। ଅପସନ୍ ସି, 2 ମାସ। ଅପସନ୍ ଡି, 1 ମାସ। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ଏ, 6 ମାସ। ଆମର 7 ନମ୍ବର ପ୍ରଶ୍ନଟି ହେଲା, ସମ୍ବିଧାନର କେତେ ଧାରା ମୌଳିକ ଅଧିକାର କ୍ଷୁଣ୍ଣ ହେଲେ ସର୍ବୋଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେବା ପାଇଁ ନିର୍ଦ୍ଦେଶ ରହିଛି? ଅପସନ୍ ଏ, 24 ଧାରା। ଅପସନ୍ ବି, 27 ଧାରା। ଅପସନ୍ ସି, 29 ଧାରା। ଅପସନ୍ ଡି, 32 ଧାରା। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ଡି, 32 ଧାରା। ଆମର 8 ନମ୍ବର ପ୍ରଶ୍ନଟି ହେଲା, ରାଜ୍ୟସଭାର ସଭ୍ୟ ହେବା ପାଇଁ ସର୍ବନିମ୍ନ ବୟସ ସୀମା କେତେ? ଅପସନ୍ ଏ, 32 ବର୍ଷ। ଅପସନ୍ ବି, 34 ବର୍ଷ। ଅପସନ୍ ସି, 30 ବର୍ଷ। ଅପସନ୍ ଡି, ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ସି, 30 ବର୍ଷ। ଆମର 9 ନମ୍ବର ପ୍ରଶ୍ନଟି ହେଲା, ନିମ୍ନୋକ୍ତ ରାଜ୍ୟମାନଙ୍କ ମଧ୍ୟରୁ କେଉଁ ରାଜ୍ୟରେ ଦ୍ୱିସଦନୀୟ ବିଧାନମଣ୍ଡଳ ରହିଛି? Option A, Gujarat. Option B, Chhattisgarh. Option C, Kerala. Option D, Bihar. ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ଡି, ବିହାର। ଆମର 10 ନମ୍ବର ପ୍ରଶ୍ନଟି ହେଲା, ଅଧ୍ୟାଦେଶ ଯେକୌଣସି ସମୟରେ କିଏ ଇଚ୍ଛା କରି ପ୍ରତ୍ୟାହାର କରି ନେଇପାରନ୍ତି? ଅପସନ୍ ଏ, ମୁଖ୍ୟମନ୍ତ୍ରୀ। ଅପସନ୍ ବି, ରାଜ୍ୟପାଳ। ଅପସନ୍ ସି, ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି। ଅପସନ୍ ଡି, ବାଚସ୍ପତି। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ସି, ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି। ଠିକ୍ ଅଛି, ଆପଣମାନଙ୍କୁ ଯଦି ଏହି ପ୍ରଶ୍ନ ଗୁଡ଼ିକ ଉପଯୋଗୀ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ବେଲ୍ ଘଣ୍ଟିଟିକୁ ବଜାଇ ଦିଅନ୍ତୁ। ଧନ୍ୟବାଦ।